ରେଭେନ୍ସା ବଦଳିବା ଉଚିତ ନୁହଁ। ଯଦି ପୃଥିବୀରେ ଓଡ଼ିଶାକୁ କିଏ ଚିହ୍ନନ୍ତି ରେଭେନ୍ସା ମହାବିଦ୍ୟାଳୟ ଇନଭର୍ସିଟ। ମୁଁ ଯାଇଥିଲି କହୁଥିଲି ଜର୍ମାନ, ସେଠି କଟକ ରେଭେନ୍ସାର ଗୋଟେ ଷ୍ଟୁଡେଣ୍ଟ ସେଠି ହେଉଛି ଚିଫ୍ ସାଇଣ୍ଟିଷ୍ଟ, ସେ ତାଙ୍କର କହିଲେ ମୁଁ ରେଭେନ୍ସା ଷ୍ଟୁଡେଣ୍ଟ। ଜର୍ମାନରେ ଗୋଟେ ବଢ଼ିଆ ଡାକ୍ତର କହିଲା ମୁଁ ରେଭେନ୍ସା ଷ୍ଟୁଡେଣ୍ଟ। ମୁଁ ଯେଉଁଠି ଗଲି କାହିଁ କେଉଁ କେଉଁ ୟୁନିଭର୍ସିଟି କଥା କେହି କହିନା, ନା ସମ୍ବଲପୁର ନା ଉତ୍କଳ ନା ବରହମପୁର, କିଛି ରେଭେନ୍ସା ନାଁଟା ରହିଛି। ନାଁଟା ରହିଗଲେ କ'ଣ ବାସିଗଲା, ଆମେ ବଦଳି ବଦଳି ଓଡ଼ିଶା ନାଁ ବଦଳିବା, ବଦଳି ବଦଳି ମଧୁସୂଦନ ଦାସଙ୍କ ନାଁରେ ବଦଳିବା, ବଦଳି ବଦଳି ଗୋପବନ୍ଧୁ ଦାସଙ୍କ ନାଁରେ କରିବା, ବଦଳି ବଦଳି ହରେକୃଷ୍ଣ ମହତାବ ନାଁରେ କରିବା, ବଦଳି ବଦଳି ବିଜୁ ପଟ୍ଟନାୟକ ନାଁରେ କରିବା, ଆବଶ୍ୟକ ନାହିଁ। ରିନାଉଲ ରେଭେନ୍ସା ୟୁନିଭର୍ସିଟି କଟା, ତେଣୁ ସାର୍ ରହିବା ନିତ୍ୟାନ୍ତ ଆବଶ୍ୟକ। ରେଭେନ୍ସା ବଦଳିବା ଉଚିତ ନୁହଁ। ଯଦି ପୃଥିବୀରେ ଓଡ଼ିଶାକୁ କିଏ ଚିହ୍ନନ୍ତି ରେଭେନ୍ସା ମହାବିଦ୍ୟାଳୟ ୟୁନିଭର୍ସିଟି। ମୁଁ ଯାଇଥିଲି କହୁଥିଲି ଜର୍ମାନ, ସେଠି କଟକ ରେଭେନ୍ସାର ଗୋଟେ ଷ୍ଟୁଡେଣ୍ଟ ସେଠି ହେଉଛି ଚିଫ୍ ସାଇଣ୍ଟିଷ୍ଟ, ସେ ତାଙ୍କର କହିଲେ ମୁଁ ରେଭେନ୍ସା ଷ୍ଟୁଡେଣ୍ଟ। ଜର୍ମାନରେ ଗୋଟେ ବଢ଼ିଆ ଡାକ୍ତର କହିଲା ମୁଁ ରେଭେନ୍ସା ଷ୍ଟୁଡେଣ୍ଟ। ମୁଁ ଯେଉଁଠି ଗଲି କାହିଁ କେଉଁ କେଉଁ ୟୁନିଭର୍ସିଟି କଥା କେହି କହିନା, ନା ସମ୍ବଲପୁର ନା ଉତ୍କଳ ନା ବରହମପୁର, କିଛି ରେଭେନ୍ସା ନାଁଟା ରହିଛି। ନାଁଟା ରହିଗଲେ କ'ଣ ବାସିଗଲା, ଆମେ ବଦଳି ବଦଳି ଓଡ଼ିଶା ନାଁ ବଦଳିବା, ବଦଳି ବଦଳି ମଧୁସୂଦନ ଦାସଙ୍କ ନାଁରେ ବଦଳିବା, ବଦଳି ବଦଳି ଗୋପବନ୍ଧୁ ଦାସଙ୍କ ନାଁରେ କରିବା, ବଦଳି ବଦଳି ହରେକୃଷ୍ଣ ମହତାବ ନାଁରେ କରିବା, ବଦଳି ବଦଳି ବିଜୁ ପଟ୍ଟନାୟକ ନାଁରେ କରିବା, ଆବଶ୍ୟକ ନାହିଁ। ରିନାଉଲ ରେଭେନ୍ସା ୟୁନିଭର୍ସିଟି କଟା, ତେଣୁ ସାର୍ ରହିବା ନିତ୍ୟାନ୍ତ ଆବଶ୍ୟକ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍ ଶେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।